ମୋ ନାଁ ହେଲା ଶ୍ରଦ୍ଧାନନ୍ଦ ମିଶ୍ର। ମୁଁ ଏଠିକାର ଗୋଟେ ଛୋଟ ଗାଁଟିଏ, ତାର ମୁଁ ସେଇଠି ମୋର ଜନ୍ମ। ଗାଁଟା ନାଁ ହେଲା ଆଠମଲ୍ଲିକ। ସେଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ଆଗରୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଥିଲା, ଆଜିକାଲି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ମୁଁ ପିଲାବେଳେ ଖରାଦିନେ ସବୁ ସେଠି ପାଲା ହୁଏ, ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି ଆମେ ଉଠିକି ଲୁଚିକି ଯାଇ ଆମେ ସବୁ ପାଲା ଦେଖୁ ରାତି ଆଗ। ମୋତେ ସେତେବେଳେ 10-11 ବର୍ଷ ହେଇଥିବ, 12 ବର୍ଷ 14 ବର୍ଷ ଏମିତି ସବୁ। ଆଉ ଆମେ ଆସିକି ବାପା ମା' ଉଠିବା ଆଗରୁ ଆମେ ଆସିକି ପୁଣି ଶୋଇପଡ଼ିଥିବୁ। ସେ ପାଲାର ଏଇ ଯେଉଁ ପ୍ରଭାବଟା ମୋ ପିଲାଦିନରୁ, ମୋ ଏଇ ଯେଉଁ ଗୁରୁଜନମାନଙ୍କୁ ଦେଖୁଛି, ପୂଜନୀୟ ଗୁରୁଜନମାନେ ମଞ୍ଚସ୍ଥିତ ଅଛନ୍ତି, ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି। ଆଜି ପଢ଼ିଲି ସେ ବହିଟା, ପାଲାର ଯେଉଁ ଐତିହ୍ୟ ତ ବହୁତ ପୌରାଣିକ। ଆଗରୁ ଯେଉଁ ଆମର ଶ୍ରୁତି ହେଉଥିଲା, ଆଗରୁ ଯେତେବେଳେ ଲେଖାଲେଖି ନଥିଲା, ଆମର ବେଦର ଯେଉଁ ପ୍ରସାରଟା ହେଉଥିଲା ସବୁ ଶ୍ରୁତିରୁ ଶୁଣିକି, ଆଚ୍ଛା ସେଟା ତ ଯେଉଁମାନେ ଗୁରୁକୁଳ ଯାଉଥିଲେ ସେମାନେ ସେଟା ଶୁଣି ତାକୁ ମନେ ରଖି ତାକୁ ପୁଣି ପଢ଼ାଉଥିଲେ ଛାତ୍ରମାନଙ୍କୁ, କିନ୍ତୁ ଗାଁ ଗଣ୍ଡା ସେଟା ସୁଯୋଗ ହେଉନଥିଲା। ସେଇଥିପାଇଁ ପାଲା ଆରମ୍ଭ ହେଲା, ଯେ କେମିତି ନୃତ୍ୟ ଆଉ ସଙ୍ଗୀତ ମାଧ୍ୟମରେ ଆମର ଏଇ ଯେଉଁ ବୈଦିକ ଜ୍ଞାନ ଗୁଡ଼ାକ କେମିତି ସାଧାରଣ ଲୋକଙ୍କୁ ବୁଝେଇ ହେବ। ଆଚ୍ଛା, ଆଉ ଲୋକଙ୍କର ଆଟେନସନ୍ଟା ରଖିବା ପାଇଁ ଏ ଯେଉଁ କମେଡ଼ି ଯେଉଁଟା ଆମର, ତା ଦେହରେ ସେଟା ମିଶେଇବା ଥିଲା। ସୋ ଇଟ୍ ଇଜ୍ ୟୁନିକ୍ ଦୁନିଆରେ। ମୁଁ କେଉଁଠି, ମୁଁ ବହୁତ ଦେଶ ବୁଲିଛି, ମୁଁ ତ ବାହାରେ ରହେ, ମୁଁ କାନାଡ଼ାରେ ରହେ, ମାତ୍ର 50ଟା ଦେଶ ମୁଁ ବୁଲିଛି, କିନ୍ତୁ କୌଣସି ଏହି ମାଧ୍ୟମର ମୁଁ କୌଣସି ଦେଖିନି ଯେ କେମିତି ଡିପ୍ ନଲେଜ୍ ଯେଉଁଟା ଆମର ଯେଉଁଟା ବ୍ରହ୍ମଜ୍ଞାନ କେମିତି ସାଧାରଣ ଲୋକଙ୍କୁ ବୁଝେଇ ହେବ। କୌଣସି ସଭ୍ୟତାରେ ନାହିଁ, କୌଣସି ଦେଶରେ ନାହିଁ। ସେଇଥିପାଇଁ ମୋତେ ପ୍ରଥମେ ସମ୍ବିତ ସବୁ ଏଇ 2 ବର୍ଷ ତଳେ ମୋତେ କହିଲେ, ଆଜ୍ଞା ଏଇଟା ଗୋଟେ ପୁଣି ଇଏ କରିବା, ପାଲାଟାକୁ ମେନ୍ ଷ୍ଟ୍ରିମ୍ କରିବା, ପୁଣି ଉଠେଇବା। ମୁଁ କହିଲି ଠିକ୍ ଅଛି, ଚାଲ କରିବା। ଏଠୁ ମୁଁ ସେତେବେଳକୁ ତାଙ୍କୁ 5 ଲକ୍ଷ ଟଙ୍କା ଦେଲି। ମୁଁ କହିଲି ଓକେ ଷ୍ଟାର୍ଟ, ଆଉ ରିଭାଇଭ୍ କରିବା। ଯେତେ ଆମର ସବୁ ଗୁରୁଜନମାନେ ଅଛନ୍ତି, ଆମ ପୁରୁଣା ଗାୟକମାନେ, ତାଙ୍କୁ ସବୁ ଆଣ, ଆଉ ତାଙ୍କୁ ସମ୍ମାନ ଦିଅ, ଆଉ ତାଙ୍କୁ ଆମେ କିଛି ଅର୍ଥ ଆମେ କିଛି ଦେବା, ତାଙ୍କୁ ସପୋର୍ଟ କରିବା, ଚାଲ ଏଇଟା ଆରମ୍ଭ କର। ଅଲସୋ ୟଙ୍ଗ ପିଲାମାନଙ୍କୁ ପାଲା ଶିଖାଅ। ଏମାନେ ଯେତେ ଆମର ସବୁ ଗୁରୁଜନ ଗାୟକମାନେ, ତାଙ୍କୁ 60, 70, 80, 90 ହେଲାଣି, ସେମାନେ କେତେ ଦିନ ରହିବେ, ତାଙ୍କର ସେ ଯେଉଁ କଳାଟାକୁ ପିଲାମାନଙ୍କୁ ଶିଖିବା ଛୋଟ ଛୋଟ, ସେଇଟା ଧାରଣା ଥିଲା। ଆଉ ତା'ର ନେକ୍ସଟ ଷ୍ଟେପ୍ଟା ଯେଉଁଟା, କେଉଁଠି ଗୋଟେ ପୁରୀ କୋଣାର୍କ ପାଖରେ ଗୋଟେ ପାଲା ଗ୍ରାମ କରିବା। ଆଚ୍ଛା, ମୁଁ ବର୍ତ୍ତମାନ ବାଲିରୁ ଫେରିଲି, ବାଲି ଯାଇଥିଲି। ଆଚ୍ଛା, ବାଲି ତ ଆମର ଓଡ଼ିଆମାନଙ୍କର ବହୁତ ପୌରାଣିକ ଆମର ଯେଉଁ ଜାଗା, ଆମର ଯେଉଁ ବାଲିଯାତ୍ରା ହୁଏ, କାହିଁକି ଆମ ଓଡ଼ିଆମାନେ ଯାଇ ସେଠି ଟ୍ରେଡିଂ କରି ସେଠୁ ସେଠି ବି ରହିକି ଭାଷା ହେଇ ସେଠି ବଢ଼ିଛନ୍ତି ସମସ୍ତେ, ମୁଁ ଦେଖିଲି ବାଲି ଲୋକଗୁଡ଼ା। ଆଚ୍ଛା, ପ୍ରଥମ ଦିନ ଗଲି ଗୋଟେ ରାମଲୀଳା ଦେଖିଲି, ବଢ଼ିଆ ରାମଲୀଳା, ଠିକ୍ ପାଲା ଭଳିଆ ଟିକେ କିଛି ବଡ଼ ଇଏରେ, ସେଇ ଗୀତ ନାଟ ମୃଦୁ ବାଜି ଲୋକଗୁଡ଼ା ସବୁ ରାମାୟଣଟାକୁ ଲୋକଙ୍କୁ ଶିଖାଉଛନ୍ତି। ପ୍ରାୟ 50-60 ଲୋକ ତା ଭିତରେ ଥିଲେ, ପୁରା ତ ପୁରା ରାମାୟଣଟା 2 ଘଣ୍ଟାରେ ସେମାନେ ଏଇ ଗୀତ ନାଟ ମାଧ୍ୟମରେ ଶେଷ କରିଦେଲେ। ଆଚ୍ଛା, ପାଲାଟା ତା'ର ଟିକେ ଛୋଟ କାଟିଆ, କିନ୍ତୁ ସେଇ ଶିକ୍ଷା ଆମେ, ମୋ ମନେ ହେଉଛି ଓଡ଼ିଆମାନେ ସେଇଟାକୁ ନେଇଛନ୍ତି ସେତିକି ବାଲିକୁ, କାରଣ ବାଲିର ମୋଷ୍ଟ ଯେତେ ଲୋକ ମୋଷ୍ଟଲି ଓଡ଼ିଆ, ତାଙ୍କ ପୂର୍ବପୁରୁଷମାନେ ଓଡ଼ିଆ ଲୋକମାନେ ଦେଖୁଛନ୍ତି, ଓଡ଼ିଆ ଭଳିଆ ଦେଖିଛନ୍ତି। ଆଉ ସେ ଯେଉଁ ସୁଶୀଲ ଗଲା ସେଠି ଗୋଟେ ଗ୍ରାମ, ଯେତେ ସବୁ ଟୁରିଷ୍ଟ ଆସନ୍ତି ସେମାନେ ସେଇଠି ଯାଆନ୍ତି ରାମଲୀଳା ଦେଖିବା ପାଇଁ, ସେ ଧଳା ହୁଅନ୍ତୁ, କଳା ହୁଅନ୍ତୁ, ଯେଉଁ ରଙ୍ଗର ଲୋକ ହୁଅନ୍ତୁ, ଏନ୍ଜୟ, ମଜା ଲାଗେ। ସୋ ଆମେ ଯଦି ଗୋଟେ ପାଲା ଗ୍ରାମଟେ କରିପାରିବା, ଯେତେ ସବୁ ଟୁରିଷ୍ଟ ଆସୁଛନ୍ତି ପୁରୀ କୋଣାର୍କ ଧଉଳିଗିରି ଖଣ୍ଡଗିରି
ଓଡ଼ିଶାରୁ ଯେତେ ସବୁ ଆସୁଛନ୍ତି ଭୁବନେଶ୍ୱର, ସେମାନେ ଯାଇକି ସେଠି ପାଲା ଦେଖିବେ ଘଣ୍ଟେ। ଆମର ସଂସ୍କୃତି ଆଜି ପ୍ରଚାର ହେବ, କାହିଁକିନା ଆଉ କେଉଁଠି ଇଣ୍ଡିଆରେ ଆଉ କେଉଁଠି ନାହିଁ, ଏଇଟା ଖାଲି ଓଡ଼ିଶାରେ। ଚାଲନ୍ତୁ ତାକୁ ବଢ଼େଇବା, ମୋ ଯଥାଶକ୍ତି ମୁଁ ନିଶ୍ଚୟ ସାହାଯ୍ୟ କରିବି, ଆଉ ମୋତେ ଯାହା କହିବ ଆଉ ମୁଁ ସାହାଯ୍ୟ କରିବି। ଆପଣ କିନ୍ତୁ ଗୁରୁଜନମାନେ, ଆପଣଙ୍କ ଆଶୀର୍ବାଦ ନିହାତି ଦରକାର, ଆଉ ଆପଣଙ୍କ ଜ୍ଞାନଟା ବହୁତ ଦରକାର, ସେଇଟା ସେଇଟା ମୁଁ କହିବାକୁ ଆସିଛି। ଧନ୍ୟବାଦ।